ପହଞ୍ଚିଲୁ ଆଣ୍ଡ ପାଖାପାଖି ଘଣ୍ଟେ 10 ମିନିଟ୍ ଲାଗିଲା, ହୋପ୍ଫୁଲି ଆମେ ସେଫ୍ଲି ପହଞ୍ଚିଗଲୁ। ଆଣ୍ଡ ରାତିରେ ଆକ୍ଚୁଆଲି ମାନେ ସମୁଦ୍ରର ମାନେ ମଜାଟା ହିଁ ଅଲଗା ପ୍ରକାର। ମୁଁ ଆପଣଙ୍କୁ ସିନ୍ ଦେଖାଉଛି, ମାନେ ବ୍ୟୁଟିଫୁଲ ଆଣ୍ଡ ବହୁତ ପିସ୍ଫୁଲି ଆଣ୍ଡ ବହୁତ ଶାନ୍ତି ଲାଗେ। ସୋ ଆଇ ହୋପ୍ କି ଆପଣମାନେ ସବୁ ଏନ୍ଜୟ କରିବେ। ଲେଟ୍ ସି ଆଣ୍ଡ ଏନ୍ଜୟ ଦ ବିଚ୍ ଅଫ୍ ପୁରୀ। ସାନ ଭାଇ ଆମର ଇଏ ଭେରି ଗୁଡ୍ ସ୍ପିକର, ତାହେଲେ କ'ଣ କହିବ ଆଜିର ଜର୍ନି ବିଷୟରେ? କିଛି କହିପାରିବି, ଟାୟାର୍ଡ ଅଛି। ଆଉ କାଳିଆ ପ୍ରବଳ ବୋର୍ କରନି, ତୁମେ ବୋର୍ କରନି। ସମସ୍ତେ କଳାକାର, ତ ଏଇ ଗୋଟେ ଦେଖନ୍ତୁ ଗୋଟେ ବଢିଆ ଆର୍ଟ କରୁଛନ୍ତି, ସମୟ ଅଭିଭୂତି କରୁଛନ୍ତି। ହୋପ୍ଫୁଲି ଏଇଟା ବଢିଆ ଆର୍ଟ, କିନ୍ତୁ ହଁ ବ୍ୟୁଟିଫୁଲ ବ୍ୟୁଟିଫୁଲ। ଆଗରୁ କେବେ କରିଛ କି ଭାଇ? ଡିଷ୍ଟର୍ବ କରନି ଗାନ୍ଧୀରେ କେମିତି ବର୍ତ୍ତମାନ ଚା ପିଆ ହେଲା, ଖିଆ ହେଲା, ବଟ ଟାଇମ ବର୍ତ୍ତମାନ ହେଇଛି 3:30। କିନ୍ତୁ ଫୋନ ପେ କାମ କରୁନି, ଫୋନ ପେ କାମ କରୁନି, କାହା ପାଖରେ କ୍ୟାସ ନାହିଁ। ଦୁଇ ଜଣ ଯାଇଛନ୍ତି, କାର ଯଦି ପଇସା ବାହାରିବ ତାହେଲେ ଆମେ ପେମେଣ୍ଟ ଦେଇ ଦେବା। ଆକ୍ଚୁଆଲି ଆମେ ସମସ୍ତେ ଫୋନ ପେ ଡିପେଣ୍ଡ ହଉଛୁ, କେତେ ଯାଏ ଠିକ ଜମା ବି ଠିକ ନୁହଁ। ରାତିରେ କ୍ୟାସ ଧରିକି ଆସିବା ତ ଠିକ, ଆଚ୍ଛା ଏମଆଇସି ପଡ଼ିଲେ କିଛି କାମ କରୁନୁ, ଚା ବିସ୍କୁଟ କାମ କରୁନି। ବାହାର କରାଯାଉଛି, ତାର ପେମେଣ୍ଟଟା କରାହବ ଭାଇ। ଏମିତି କେବେ କେସ୍ ହୁଏ? କେମିତି କେବେ କେସ୍ ହୁଏ? କଣ ଏମିତି ହୁଏ? ଆପଣ ଫୋନ ପେ ଟା ରଖନ୍ତୁ, ତୋର ଆପଣ ଫୋନ ପେ ଟା କରନ୍ତୁ, ଫୋନ ପେ ଟା କରନ୍ତୁ। ଏବେ ମାଛବାଲା ପରିବାବାଲା ସବୁ ଫୋନ ପେ, ଆପଣ ଫୋନ ପେ କରିବେ, ବଟ ଫୋନ ପେ ସମୟ କାମ ବି କରୁନି। ନା କରୁଛି ଭାଇ, ଉଠା ଖାଇବନି, ଉଠା ଖାଇବନି, ଉଠା ଖାଇବନି, ସବୁବେଳେ ବାହାର ଖାଉଛନ୍ତି, ସାଧା ବାର ମିଳିଲାନି। ଆପଣ ମାନେ କମେଣ୍ଟ ଜଣେଇବେ, ନାଇଁ ନାଇଁ ବାହାର ଖାଇବାଟା କେତେ ଖରାପ, ପିଲାଟାର ସାଧା ବାର ଯେହେତୁ ମିଳିଲାନି ସେ ମୋ ଉପରେ ଇର୍ଷା ଦେଖାଉଛି, ସାଧା ବାର ଯେହେତୁ ମିଳିଲାନି ସେ ବହୁତ ଇର୍ଷା ଦେଖାଉଛି।